ବୁଝିଗଲୁ ଡାଲମାର ଉଦ୍ଭାବନ ଯିଏ କରିଥିଲେ ଭାଇ ଆମର ଭାଇ ଆଜି କହିବେ ଡାଲମା କେମିତି କରାଯାଏ ଭାଇ କୁହନ୍ତୁ ଡାଲମା କେମିତି ହବ କେମିତି ହଁ ଆମେ କହିବୁ ଡାଲି ଟିକେ କକାର ଟିକେ ଭେଣ୍ଡି ଟିକେ ଆଉ ଗେଣ୍ଡା ଟିକେ ସବୁ ଏଇଗୁରା ଗେଣ୍ଡା ବି ପଡିବ ତା ଦେହରେ ନାଇଁ ଗେଣ୍ଡା ମିଶିବେ ନାହିଁ ଆଚ୍ଛା ତାପରେ ଆମର ସାରୁ ସାରୁ ଆଳୁ ବାଇଗଣ ଆଳୁ ସବୁ ସବୁ ମିଶିବେ ମିଶିବି ଖାଇବେ ତାପରେ ଫେଣ୍ଟିବ ନା ନାଇଁ ତାପରେ ଦେନେ ଖାଇବ ନା ଏଇଟା ଡାଲମାଟା ଛୁଙ୍କ ମାରା ହବ ତେଲ ପଡିକି ଜିରା ପକେଇବ ଜିରା ଫୁଟଣ ଫୁଟଣ ହଁ ପିଆଜ ପିଆଜ ହଁ ତାପରେ ଅଦା ଛେଚା ହବ ସବୁ ଏଟା କିଏ ଚେଚି ମାଇକିନା ଚେଚି ମାଇକିନା ଛେଚି ଆଉ ତୁମେ କାଁ କରିବ ହାଁ ତୁମେ କଣ କରିବ ଆମେ କରିବୁ ସେମିତି ସେମିତି ରାନ୍ଧିକି ଆମକୁ ଦେବେ ଯଦି ମାଇକିନାଟା ତାର ଶାଶୁ ବାପ ଘର ଯାଇଥିବ କେମିତି ଖାଇବ ତୁମେ? ଆମେ ନିଜେ ଖାଇବୁ କେମିତି କରିବ ଆମେ ନିଜେ କୁଟିବୁ ହଁ ଆମର ଡେଙ୍କି ଅଛି ଢିଙ୍କି ଅଛି ହଁ ତା ଦେହରେ ପିଟି ଚାଲିଯିବୁ ବାସ୍ ତାପରେ